ଭୂସାଙ୍ଗ ଗୁଡ଼ାରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଚଳ। କୁନ୍ଦୁରା ବ୍ଲକ ଅନ୍ତର୍ଗତ ଭୂସାଙ୍ଗ ଗୁଡ଼ା ଗ୍ରାମ ପଞ୍ଚାୟତର ସଦର ଠାରେ ଦୀର୍ଘ 6-7 ବର୍ଷ ହେବ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ର ତିଆରି ହୋଇଛି। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଡାକ୍ତର ଫାର୍ମାସିଷ୍ଟ ଏବଂ ANM ମାନଙ୍କର ଦେଖା ନାହିଁ। ତେଣୁ ପଞ୍ଚାୟତ ବାସୀଙ୍କ କହିବା ଅନୁସାରେ ଜ୍ୱର ଝାଡା ଏବଂ ଆକସ୍ମିକ ଦୁର୍ଘଟଣା ହେଲେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ବ୍ଲକ ପ୍ରଶାସନ ଏବଂ ମନ୍ତ୍ରୀଙ୍କୁ ଜଣାଇଲା ପରେ ମଧ୍ୟ କିଛି ପଦକ୍ଷେପ ନେଇନଥିଲେ। ତେଣୁ ରାଜ୍ୟ ସରକାର ଏ ବିଷୟରେ ଧ୍ୟାନ ଦେଲେ ଆମେ ଚିର ଉପକୃତ ହେବୁ ବୋଲି ପଞ୍ଚାୟତ ବାସୀ କହିଛନ୍ତି। ପ୍ରାୟ 7 ବର୍ଷ ହେଲାଣି ଆଜ୍ଞା ଏ ସ୍ୱାସ୍ଥ୍ୟ କେନ୍ଦ୍ର ବୋଲିକରି ଗୋଟେ ଗଲା ଯେ ଏଠି ଡାକ୍ତର ନାହିଁ ବା ଆଶା ଦିଦି ନାହିଁ ନା ଅଙ୍ଗନବାଡ଼ି ନାହିଁ ନା ANM ଦିଦି ବି ନାହିଁ କି ଫାର୍ମାସି ଟିମ୍ ମଧ୍ୟ ଆସିକି ନା ଏଠି ରହୁନାହାନ୍ତି। 7 ବର୍ଷ ହେଲା ଆଜି ତାଲା ଆଖା ଦିଆଯାଇଛି ଏ ଜାଗା କିସ୍ ପାଇଁ ହେଲା କିଟା କରିବା ପାଇଁ ସରକାର ବନାଇଲେ କି କାଇଟା କରିବାକୁ ବନାଇଲା ଜାଗା ବାଡ଼ି ଦେଖ କେତେ କେତେ ଟଙ୍କାର ସମ୍ପତ୍ତି ଏଠି ତିଆରି ହେଲା କିଏ ହେଲେ ମଧ୍ୟ ଆସିକିନା ଆଜି ପର୍ଯ୍ୟନ୍ତ କାହାକୁ ମିଶା କିଛି ଜଣାଇ ନାହାନ୍ତି କି ଆମର ଗ୍ରାମବାସୀ ମଧ୍ୟ କିଛି ଜାଣିନି କାମ ହେଇଗଲା ସିନା କିଛି କିଛି ଜଣାପଡ଼ୁନି। ହେଲେ ଆଜ୍ଞା ଆପଣଙ୍କର ଏଇ ଯେଉଁ ଉପସ୍ୱାସ୍ଥ୍ୟ କେନ୍ଦ୍ର ବୋଲି ଲେଖା ହେଇଛି ଆଜ୍ଞା ଆ ମାଧ୍ୟମରେ ଆପଣଙ୍କର ଯେଉଁ ଜୋନ୍ଟା ରହିଛି ଆଜ୍ଞା ଏଠାରୁ କିଛି କିଏ ବେନିଫିଟ୍ ପାଇପାରୁନାହାନ୍ତି? କିଛି ନାହିଁ ଆଜ୍ଞା। ଏ ଜାଗାଟା ପଡ଼ିଆ ଥିଲା ଗାଈ ଗୋରୁ ମଧ୍ୟ ଚରାବୁଲା କରୁଥିଲେ ଆମର ଗାଁରେ ତ ଜାଗା ବାଡ଼ି ମଧ୍ୟ ନାହିଁ ଗାଈ ଗୋରୁ ଚରିବା ପାଇଁ କି ଏ ଜାଗାରେ ଆମର ଗାଁର ଗାଈ ଗୋରୁ ମଧ୍ୟ ବସାଇ କରି ଘୋଟାନ ବସାଇଥିଲୁ ତାହିଁ ମଧ୍ୟରୁ ଗାଈ ଗୋରୁ ଗୋବର ମିଶା ନେଇକିନା ଆମର ଗାଁର ଲୋକ କିଛି ନା କିଛି ଗାଈ ଦାଣ୍ଡରେ କି ଘରେ ଲିପାଫୁତା ମଧ୍ୟ କରୁଥିଲୁ ଯେଉଁଟାକି ଘର ହେବା ଲାଗି ବନ୍ଦ ହେଇଗଲା ସେଇଟା ବନ୍ଦ ହେଇଗଲା। ହେଲେ ଅଭିଯୋଗ କରିଛନ୍ତି ଆଜ୍ଞା ଏ ବିଷୟରେ? ଆଜ୍ଞା ଏବେକୁ ମିନିମମ 4-5 ଥର ବ୍ଲକରେ ଜଣାଇଛୁ ସିଟି ଟୁ ମେଡ଼ିକାଲରେ ମଧ୍ୟ ଜଣାଇଛୁ କି ଗାଁର ସରପଞ୍ଚକୁ ମଧ୍ୟ କହିଛୁ ମନ୍ତ୍ରୀ ମଧ୍ୟ ଆସିଥିଲେ ଏଠି ଗୋଟେ ଦିନ ତାଙ୍କର ଗାଁର ଉନ୍ନତି ପାଇଁ ଆସିଥିଲେ ନା ତାଙ୍କର ସୁବିଧାବାଦୀ ପାଇଁ ଆସିଥିଲେ ସେ ବିଷୟରେ ଆମେ କିଛି ଜାଣିନୁ। ସେଦିନ ଆସିଥିଲେ ଏ ଭିତରେ ଆଗା ନେଇକିନା ସେ ଭିତରେ ବସାଇଥିଲୁ ଆମେ ବସାଇକିନା ସେଠି ମଧ୍ୟ ମନ୍ତ୍ରୀଙ୍କୁ କହିଥିଲୁ ତାହିଁ ମଧ୍ୟରେ ମିଶା କିଛି ପଦକ୍ଷେପ ନେଲେ ନାହିଁ। ଏହା ଗୋଟେ ଘର ହେଲା ଆଜ୍ଞା ଘର ହେଲା ଯେ ଆଜି ପର୍ଯ୍ୟନ୍ତ କି କିଏ ନାହିଁ କି କାହାକୁ ଦେବାର ନାହିଁ କି କିଏ କଲା ସେଇଟା ଯେ ବି ଜଣାପଡ଼ୁ ନାହିଁ। ଏଠି ଅନ୍ୟ ଲୋକ କାହାକୁ ହେଲେ ନଥିବା ଲୋକକୁ ବି ଦେଇଦେଲେ ସିଏ ମାନେ ଏଠି ରହିଥାନ୍ତେ। ଆଜି ପର୍ଯ୍ୟନ୍ତ ଏଠି ଡକ୍ଟର ଘର ବୋଲି ଲେଖା ହେଇଛି ମାତ୍ର ଆଜି ଘର ପର୍ଯ୍ୟନ୍ତ କିଏ ନାହିଁ। ସେ ଘର ସେମିତି ପଡ଼ିକି ରହିଛି ଆମର ପିଲାମାନେ ହେଲେ ବି ଏଠି ସବୁ ବସାଉଟା ହେଲେ କରିଥାନ୍ତେ କି କିଟା କରିଥାନ୍ତେ ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ। ମାନେ କିଛି ଲାଭରେ ଲାଗୁନାହିଁ ଆପଣଙ୍କର ଏରିଆ ଲାଭରେ ଲାଗୁନାହିଁ ଆଜ୍ଞା ଏଟା ପାଙ୍ଗୁଆରେ ରହିଯାଇଛି ଘର ଗୋଟେ ଆଜ୍ଞା। ଏଇଠି ଏ ଯେଉଁ ଘରଟା ହେଲା ଏବେ ଉପସ୍ୱାସ୍ଥ୍ୟ କେନ୍ଦ୍ର ବୋଲି ଲେଖା ହେଇଛି ଆପଣଙ୍କର ଭୂସାଙ୍ଗୁଡ଼ା ବୋଲି ଆଜ୍ଞା ତାର ଆଗରୁ ଯେତେବେଳେ କାମ ହେଉଥିଲା ଆପଣ ଏଇଟା କ'ଣ ପାଇଁ ହେଉଛି କିଏ କରୁଛି ସୂଚନା ଫଳକ ଲାଗିଛି କି ନାହିଁ ସବୁ ଜାଣିଛନ୍ତି? କରୁଛି କଣ୍ଟ୍ରାକ୍ଟ ଲାଭ ପାଇଁ ଏଯାକ କରୁଛନ୍ତି ଆଜ୍ଞା ଯେ କାମରେ ଦେବା ପାଇଁ ଏଇଟା କରୁନାହାନ୍ତି। ତାମାନେ ଏଇ ଘର କୌଣସି କାମରେ ଲାଗୁନାହିଁ ବୋଲି ଆପଣ ପୁରା ବିତୃଷ୍ଣା ହେଇଗଲେଣି ଆଜ୍ଞା ବିରକ୍ତ ହେଇଗଲେଣି? ବିରକ୍ତ ହେଇଗଲୁନି ଆଜ୍ଞା ଏଠି ତ କିଛି କିଏ ତ ନାହିଁ ଆଉ ସି ବୁଲିକିରି ଆମେ କହିବାଟା ଡକ୍ଟରରେ ଆମର ଡକ୍ଟର ପାର୍ଟି ଆଗା ଏଠି ଲାଭ ଯାକ ଖାଇଥିବେ ଆଜ୍ଞା ଆମର ଆରେ କିଛି ଉନ୍ନତି ନାହିଁ ଆଜିକି 7-8 ବର୍ଷ ହେଲା ଏ ଘର ହେଇକରି ଆଜି ଘର ପର୍ଯ୍ୟନ୍ତ କିଛି ଏକା ନାହିଁ କାମ ହେଲା ହେଲେ ସେଟା ବି ବୋର୍ଡ଼ ଫୋର୍ଡ଼ କିଛି ନାହିଁ ଆଜ୍ଞା ଏ ପାଖେ ସେଦିନରୁ ବୋର୍ଡ଼ କରିନାହାନ୍ତି କେତେ ଟଙ୍କା ହେଲା ଆମେ ଏବେ ପର୍ଯ୍ୟନ୍ତ ଜାଣିନୁ। ଏବେ କ'ଣ ଚାହୁଁଛନ୍ତି ଆଜ୍ଞା ଆପଣ? ଏଇଟା ଏଇଠି ତ କିଏ ଆସିଲେ ତ କେଉଁ ଘର ବୋଲିକରି ଜାଣିବ ଆଜ୍ଞା ଆଜି ଘର ପର୍ଯ୍ୟନ୍ତ କିଏ ନାହିଁ କେଉଁ ଘର ବୋଲି ଜାଣି ହେବନୁ ଏବେ ପର୍ଯ୍ୟନ୍ତ ନା। ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ? ଏଠି ତ ANM ସେଣ୍ଟର୍ରେ ହେବ ବୋଲିକରି କହୁଛନ୍ତି ସେ ANM ବି ଆସିଛି ସିନା ଏଠି ତ ଘରରେ ରହିପାରୁନାହିଁ ନା ଶୋଇପାରୁନାହିଁ ବଢ଼ିଲା ପରେ ହେଇଯାଇଛି ତା ଅର୍ଥ ଜଲ୍ଦି କାର୍ଯ୍ୟକ୍ଷମ ହଉ କି ଆଜ୍ଞା? ଆଜ୍ଞା ଆଜ୍ଞା ସେଇଟା ଚାହୁଁଛନ୍ତି ଆପଣମାନେ? ଆଜ୍ଞା ଆଜ୍ଞା। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।